ଭାଇନା, ଆମକେ ଯେ ଦୁଇଟା ଆଉନ ଟିକେ ସବୁବେଳେ ଘଣ୍ଟେ ଛୁଟି କରି ପଳେଇ ଆସୁଛୁ ବା ଧରିଦା କି ଆଜି ଚାଲୁନୁ ଧରିଦା ରହିଥା ମୁଁ ଡାକୁଛି ରେ ଏଡ଼ ଆଇଲ ଏରେ କୁଆଡ଼େ ଯାଇଥିଲ ବିଦ୍ୟାଳୟକୁ ବୋଲେ ବିଦ୍ୟାଳୟ ବୋଲି କିଏ ଜାଣିନି ମାସ୍କଟା କାନ ଗଣେ ଚୋର ଭଳିଆ ମାସ୍କଟା ପିଞ୍ଚ ଯେ ଏରେ ସବୁ ପିଲା ତ ଚାରିଟା ବେଳକୁ ଆଉଛ ତମେ କିସ ଘଣ୍ଟ ବେଳକୁ ପଳେଇ ଆଉଛ ଏ ସ୍କୁଲରେ କି ପଢାଉନ ତ ଆମେ ଘଣ୍ଟ ବେଳକୁ ବାହାରୁଛୁ ଆଉ ଓହ ବେଲେ ସବୁ ପିଲା ପାଠ ପଢାଉଛ ତମକୁ ପାଠ ପଢାଉନି ଯେ ତମେ ଘଣ୍ଟ ବେଳକୁ ପଳେଇ ଆଉଛ ହଁ ହଁ କିସ ମା ଘଣ୍ଟ ବେଳକୁ ପଳେଇ ଆଉଛ କହିକି ତମ ମାଷ୍ଟରକୁ ହେଡ଼େ ବାଡ଼ନାତି ଗାଲତେ ଯିବ ଆଗରୁ କୁହା ହେଉଛି ରହିଥା ବାଡ଼ି ଧରିକି ଆଉଛି ତୁ କି କରୁ ଦେଖିବା ନାଇ ବାବୁ ମୁଁ କି କହୁଥିଲି ବେଲେ ଘଣ୍ଟ ବେଳକୁ କି ପାଉଛ ଦଶଟା ବେଳକୁ ପ୍ରେଜେଣ୍ଟ ପକେଇ ପଳେଇ ଆଉନ ପାଠ ପଢାଉନି ବେଲେ କାଲି ଦେଖିବା।